ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା କୋଶିଆପାଳ ପଞ୍ଚାୟତର ବାଲିପାଟଣ ଗ୍ରାମକୁ, ଯେଉଁଠି ରହିଛି ଶ୍ରୀ ଶ୍ରୀ ଲକ୍ଷ୍ମଣଜୀଉଙ୍କ ମନ୍ଦିର। ଯେଉଁଠି ସକାଳ ହେଲେ ବାଜା, ମୃଦଙ୍ଗ ଏବଂ ହୁଳୁହୁଳି ସ୍ୱରରେ ଯେମିତି ହସି ଉଠେ ଶ୍ରୀ ଲକ୍ଷ୍ମଣଜୀଉଙ୍କ ମନ୍ଦିର। ଗାଁର ଲୋକମାନେ ବେଶ ଆନନ୍ଦରେ ଭଜନ କୀର୍ତ୍ତନ ଆରମ୍ଭ କରିଦିଅନ୍ତି। ସକାଳୁ ସକାଳୁ ବାବାଙ୍କ ଆଳତି ପାଇଁ ଆହା କି ଅପୂର୍ବ ଦୃଶ୍ୟ। ମୁଁ ଆଜି ପହଞ୍ଚିଥିଲି ଶ୍ରୀ ଲକ୍ଷ୍ମଣଜୀଉଙ୍କ ମନ୍ଦିରରେ। ସତରେ ସକାଳର ଆଳତି ସମୟର ଦୃଶ୍ୟ ଆହା କି ଆନନ୍ଦମୟ। ଯେମିତି ଲାଗୁଥାଏ ମୁଁ ସଂସାରର ସବୁ ମାୟା ଠାରୁ ଦୂରେଇ ପ୍ରଭୁଙ୍କ ପାଖରେ ଏମିତି ଚାଲିଯାଆନ୍ତି। କାହା ହାତରେ ଘଣ୍ଟ ତ କାହା ହାତରେ କଂସାଳ। ଦେଖନ୍ତୁ କେତେ ଆନନ୍ଦରେ ଭଜନ ଗାଇ ଚାଲିଛନ୍ତି ଗ୍ରାମବାସୀମାନେ। ସକାଳର ଆଳତିକୁ ଯେମିତି ଚାହିଁ ରହିଛନ୍ତି ସେମାନେ। ଆପଣ ବି ଦେଖୁଥିବେ କେତେ ସୁନ୍ଦର ଲାଗୁଛି ପରିବେଶ। ସକାଳୁ ସକାଳୁ ଶ୍ରୀ ଲକ୍ଷ୍ମଣଜୀଉଙ୍କ ଆଳତି ଦର୍ଶନ ଏହା ଭାଗ୍ୟରେ ଥିଲେ ମିଳେ। ଆପଣମାନେ ଶୁଣୁଛନ୍ତି କେଡ଼େ ସୁମଧୁର ଭଜନ ଗାଉଛନ୍ତି। କେତେ ଆନନ୍ଦ ଲାଗୁଛି ଏ ଜାଗା। ସତରେ ପ୍ରତିବର୍ଷ ଶ୍ରାବଣ ମାସରେ 6 ଦିନ ଧରି ବାବାଙ୍କ ଝୁଲଣ ଯାତ୍ରା ହୁଏ। ଆପଣଙ୍କ ଆଗରେ ମୁଁ ରଖିଛି ସେ ଝୁଲଣ ଯାତ୍ରା ହୋଇଥିବାର। ଏଇଠାରେ ଝୁଲଣ ଯାତ୍ରା ହୁଏ ବାବାଙ୍କର। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ମୋ ସହିତ ଅଛନ୍ତି ଶ୍ରୀ ଲକ୍ଷ୍ମଣଜୀଉ ମନ୍ଦିର ଟ୍ରଷ୍ଟର ପର୍ଯ୍ୟବେକ୍ଷକ ଶ୍ରୀ ଦୟାନିଧି ଦାସ। ଆସନ୍ତୁ ଶୁଣିବା ଦୟାନିଧି ବାବୁଙ୍କ ଠାରୁ ଶ୍ରୀ ଲକ୍ଷ୍ମଣଜୀଉଙ୍କ ବିଷୟରେ କିଛି। ଜୟ ଲକ୍ଷ୍ମଣଜୀଉ। ମୁଁ ଲକ୍ଷ୍ମଣଜୀଉ ମନ୍ଦିରର ସୁପରଭାଇଜର ଦୟାନିଧି ଦାସ। ଲକ୍ଷ୍ମଣଜୀଉ ମହାପ୍ରଭୁଙ୍କ ବିଷୟରେ ମୁଁ କ'ଣ ବା କହିବି। ତା'ର ଅଲୌକିକତା, ତା'ର ଭିତ୍ତିପ୍ରସ୍ତର ସ୍ଥାପନ। ଠାକୁର 1728 ଖ୍ରୀଷ୍ଟାବ୍ଦରେ ଜଣେ ନାଗା ସାଧୁ ମହାରାଜ ରାଧେଶ୍ୟାମ ଦାସ ସିଏ ତାଙ୍କ ଝୁଲାରେ ନାଗା ସାଧୁ ଆଣିଥିଲେ
ये ମହୋଦଧିର ଏଠି ଟିକେ ମଧୁସାଗର ଥିଲା। ମଧୁସାଗର କୂଳବର୍ତ୍ତୀ ଦେଇକି ଯାଉଥିଲେ ବଳଦେବ ଦର୍ଶନ କରିବା ନିମନ୍ତେ। ସେତେବେଳେ ସମୟରେ ରାସ୍ତାଘାଟ ତ ନଥିଲା, ଉନ୍ନତ ଧରଣର ରାସ୍ତାଘାଟ ନଥିଲା, ବିଦ୍ୟୁତ ନଥିଲା, କିଛି ନଥିଲା। ସେ ଓଟ ଘୋଡ଼ା ସବାରି ନେଇକି ଆସୁଥିଲେ, ଏଠି ରାତି ଯାପନ କରିଥିଲେ। ରାତି ଯାପନ ପରେ ବଳଦେବଜୀଉ ମହାପ୍ରଭୁ ଦର୍ଶନ ନିମନ୍ତେ ପଳେଇଲେ। ସେଠି ଯାଇ ଦେଖିଲେ ଯେ ତାଙ୍କ ଝୁଲାରେ ଲକ୍ଷ୍ମଣଜୀଉ ନାହାନ୍ତି। ତେଣୁ ସେଠୁ ଫେରିଆସିଲେ। ଫେରିଆସି ଏଠି ଯେଉଁଠି ଥିଲେ, ଯେଉଁଠି ରାତି ଯାପନ କରିଥିଲେ, ସେଠି ଦେଖିଲେ ତ ଲକ୍ଷ୍ମଣଜୀଉ ତାଙ୍କ ନିଜ ସ୍ୱଇଚ୍ଛାରେ ଏଠି ରହିଯାଇଛନ୍ତି। ତେଣୁ ଲକ୍ଷ୍ମଣଜୀଉ ସେହିଦିନ ଠାରୁ ସେ ଏଠି ସ୍ଥାପନା କରିଦେଇଥିଲେ। ତାପରେ ବଳଦେବଜୀଉଙ୍କ ପାଖକୁ ଫେରିଯାଇଥିଲେ। ବଳଦେବଜୀଙ୍କର ନୀତି ନିୟମ ପଣ୍ଡାମାନଙ୍କ ପାଖରେ ଦେଖିଲେ ଯେ କି ଯେଉଁ ଢଙ୍ଗରେ ପୂଜାବିଧି ହେବା କଥା ସେ ହେଇପାରୁନି। ତେଣୁକରି ପଣ୍ଡାମାନଙ୍କୁ ସବୁ ଶିଖେଇଥିଲେ। ତେଣୁ ସେ ସମୟର ଜମିଦାର, ରାଜା ଜମିଦାର ଯେତେବେଳେ ମହାରାଜ ସେତେବେଳେ ଥିଲେ, ସେ ଯାଇକି ନିଜେ ଲକ୍ଷ୍ମଣଜୀଉଙ୍କର ମନ୍ଦିର ନିର୍ମାଣ ନିମନ୍ତେ ଏବଂ ଲକ୍ଷ୍ମଣଜୀଉ କେମିତି ମନ୍ଦିର ହୋଇକି ତାଙ୍କର ନୀତିବିଧି ଚାଲିବ, ନୀତିଗତି ଚାଲିବ, ସେହି ସମ୍ପର୍କରେ ସମ୍ପତ୍ତି ମାଗିଥିଲେ। ରେଙ୍ଗୁନ ସରକାର ସେତେବେଳେ ଥିଲେ, ରେଙ୍ଗୁନ ସରକାରକୁ ମାଗିଥିଲେ। ଭୂ ସମ୍ପତ୍ତି ମାଗିବା ଦ୍ୱାରା ରେଙ୍ଗୁନ ସରକାର ଯେ ଭେଙ୍କଟ ଶଙ୍କର ସରକାର ଥିଲେ, ସେ ସମୟରେ ସେ ତାଙ୍କୁ ଭୂ ସମ୍ପତ୍ତି ଏ ଅସୁରେଶ୍ୱର ପ୍ରଙ୍ଗଣାର କୁଶିଆପଳ ବାରପାଟଣା ମୌଜାର ସମ୍ପତ୍ତି ଦାନ କରିଦେଇଥିଲେ। ସେହିଦିନ ଠାରୁ ଲକ୍ଷ୍ମଣଜୀଉଙ୍କର 3 ଧୂପ 5 ଅବକାଶ ବଳଦେବ ଧୂପ ନୀତି ଯାହା ଲକ୍ଷ୍ମଣଜୀଉ ଧୂପ ନୀତି ସେହି ହିସାବରେ ଚାଲି ଆସୁଛି। ଆଉ ପର୍ବପର୍ବାଣି କହିଲେ ଅତ୍ୟୁକ୍ତି ହେବନି। ମହାପ୍ରଭୁ ଲକ୍ଷ୍ମଣଜୀଉଙ୍କର 12 ମାସରେ 13 ପର୍ବ। ଏ ଶ୍ରାବଣ ମାସରେ ଚାଲିଛି ଝୁଲଣ ଯାତ୍ରା, 6 ଦିନ ଝୁଲଣ ଯାତ୍ରା କୋଭିଡ଼ ପାଇଁ ବନ୍ଦ ହୋଇଯାଇଥିଲା, ଏ ବର୍ଷ ଚାଲିଛି। ତେଣୁ ହୋଲିରେ 10 ଦିନ ପଞ୍ଚୁଦୋଳ ପର୍ଯ୍ୟନ୍ତ ହୁଏ। ହୋଲି ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା, ପୂର୍ଣ୍ଣିମା ଠାରୁ ପଞ୍ଚୁଦୋଳ, 10 ଦିନ ଠାରୁ ହୋଲି ହୁଏ। ମହାପ୍ରଭୁ ଲକ୍ଷ୍ମଣଜୀଉଙ୍କର ଅଲୌକିକତା ଇଏ ବାରପାଟଣା ମୌଜାର ଯାହା ବାଡ଼ିରେ କିଛି ଫଳ ଫୁଲି ହେଲା ପ୍ରଥମେ ଆଣିକି ଲକ୍ଷ୍ମଣଜୀଉଙ୍କୁ ଦେବେ, ଲକ୍ଷ୍ମଣଜୀଉ ମାନସିକ କରିବେ। ଲକ୍ଷ୍ମଣଜୀଉଙ୍କର ପ୍ରକୃତ ମାନେ ଆଦର ସହିତ ଭୋଗ ହେଉଛି କାଠିଆ କଦଳୀ। ଆଉ ବେଶୀ ମହତ୍ତ୍ୱ ହେଉଛି ଲକ୍ଷ୍ମଣଜୀଉ ମହାପ୍ରଭୁଙ୍କୁ ସୁସଜ୍ଜିତ ବିମାନରେ ଦେଖିବା ପାଇଁ ହୋଲିରେ ଉତ୍କଣ୍ଠାର ସହିତ କେନ୍ଦ୍ରାପଡ଼ାବାସୀ ଅନେକ ରହିଥାନ୍ତି। କେମିତି ମହାପ୍ରଭୁ ଦର୍ଶନ ପାଇବୁ ଦୋଳରେ, ଆମର କୃତଜ୍ଞତା, ଆମର ପୁନର୍ଜନ୍ମ ଆଉ ନ ହେବ ଯେମିତି ମହାପ୍ରଭୁ ଦର୍ଶନ ତାଙ୍କର ଭାବନା ଅଛି ଯେ ମହାପ୍ରଭୁ ଲକ୍ଷ୍ମଣଜୀଉଙ୍କୁ ଯଦି ଆମେ ବିମାନରେ ଥରେ ଦେଖିଦେବୁ ଆମର ଆଉ ପୁନର୍ଜନ୍ମ ଆଉ ହେବନି। ସେହିଭଳି ଭାବରେ ରାତି ସାରା ଅନିଦ୍ରା ହୋଇକି ଲୋକମାନେ କେନ୍ଦ୍ରାପଡ଼ାବାସୀ ସହରରେ ସମସ୍ତେ ଉତ୍କଣ୍ଠାର ସହିତ ଉଜାଗର ରହି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଅପେକ୍ଷା କରିଥାନ୍ତି। ମହାପ୍ରଭୁ ଲକ୍ଷ୍ମଣଜୀଉ ଛାମୁମଲଣକୁ ବଳଦେବଜୀଉଙ୍କ ପାଖକୁ ଯାଆନ୍ତି। ବାଟ ସାରା ଭୋଗ ଖାଇ ଭକ୍ତମାନେ ଅପେକ୍ଷା କରିଥାନ୍ତି, ଭୋଗ ଦିଅନ୍ତି, ଭୋଗ ଲାଗି ହୁଏ। ସେଠି ମହାପ୍ରଭୁ ବଳଦେବଜୀଉ ପାଖରେ ପହଞ୍ଚିଲା ପରେ ସେଇଟା ଛାମୁମେଳଣ, ବଳଦେବଜୀଉଙ୍କ ସମ୍ମୁଖରେ ଲକ୍ଷ୍ମଣଜୀଉ ବସନ୍ତି। ସେଇଟା କୁହନ୍ତି ଛାମୁମେଳଣ। ବଳଦେବଜୀଉଙ୍କ ପାଖରେ ଭୋଗ ଲାଗେ, ଲକ୍ଷ୍ମଣଜୀଉ ପାଖରେ ଭୋଗ ଲାଗେ, ଏକ ସମୟରେ ସେଇଟା ହୁଏ। ତାପରେ ବଳଦେବଜୀଉ ପାଖରୁ ଲକ୍ଷ୍ମଣଜୀଉ ଉଠିକି ଆସିଲା ପରେ ସେଠିକି ଆସନ୍ତି ବଳେଇ ଦେବା ପାଇଁ। ବାଙ୍କି ଠାକୁରାଣୀ ପାଖକୁ ଲକ୍ଷ୍ମଣଜୀଉ ବଳେଇ ଦିଅନ୍ତି। ବାଟ ବଳେଇ ଦେଇକି ଗଲା ପରେ ବଳଦେବଜୀଉଙ୍କ ପହଡ଼ ପଡ଼େ, ନହେଲେ ପହଡ଼ ପଡ଼େ ନାହିଁ। ତେଣୁ ଲକ୍ଷ୍ମଣଜୀଉ ଫେରିକି ଆସିଲା ପରେ ସେଇ ଯେଉଁ ତାଙ୍କର ଯେଉଁ ପଟୁଆରରେ ଆସନ୍ତି, ଟାଉନରେ କେନ୍ଦ୍ରାପଡ଼ା ସହରରେ ଆସନ୍ତି, ସେଇ ସହରବାସୀ ସେଇ ଲକ୍ଷ୍ମଣଜୀଉଙ୍କୁ ସୁସଜ୍ଜିତ ବିମାନରେ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥାନ୍ତି। ସାର୍ ଆମର ଏଠି ବାହାଘର ନିର୍ବନ୍ଧ ଏସବୁ ହୁଏ ତ? ହଁ, ଲକ୍ଷ୍ମଣଜୀଉଙ୍କୁ ଭକ୍ତମାନେ ମାନିକି ତାଙ୍କର ଲକ୍ଷ୍ମଣଜୀଉଙ୍କ ପୀଠରେ ମୋର ବିଭାଘର, ମୋ ପୁଅର ବିବାହ ହେଲେ କିମ୍ବା ମୋ ଝିଅର ବିବାହ ହେଲେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି ଏହି ଭାବନା ନେଇ ଲୋକମାନେ ଆସିଥାନ୍ତି। ବିବାହର ବ୍ରତ ଆଉ ବାବାଜୀ ହେବା ଏହିସବୁ କାର୍ଯ୍ୟକ୍ରମ ହୁଏ। ଆପଣମାନେ ଶୁଣିଲେ ଦୟାନିଧି ବାବୁ କ'ଣ କହିଲେ। ଏଠି ସବୁଠୁ ବଡ଼ ପର୍ବ ହେଲା ହୋଲି ପର୍ବ। ଏହି ପର୍ବକୁ ଦେଖିବା ପାଇଁ କେନ୍ଦ୍ରାପଡ଼ାବାସୀ ଚାହିଁ ରହିଥାନ୍ତି। ଶ୍ରୀ ଲକ୍ଷ୍ମଣଜୀଉଙ୍କ ସୁସଜ୍ଜିତ ବିମାନକୁ ଦେଖିବା ପାଇଁ ବହୁ ଆଡ଼ମ୍ବରରେ ପାଳନ ହୁଏ ବାବାଙ୍କ ଏହି ପର୍ବ। ହୋଲି ପର୍ବ ରଙ୍ଗ ଖେଳର ପର୍ବ ଏବଂ ଚାପ ଖେଳ ମଧ୍ୟ ହୁଏ। ଡଙ୍ଗା ଦୌଡ଼ି ରହିଛି। ଶ୍ରୀ ଲକ୍ଷ୍ମଣଜୀଉଙ୍କ ଚାପ ଖେଳ ମଧ୍ୟ ହୁଏ।
କେତେ ସୁନ୍ଦର ଲାଗୁଛି ବାବାଙ୍କ ମନ୍ଦିର। ଏଇ ଯେଉଁ ଡଙ୍ଗା ଦେଖୁଛନ୍ତି ଏଥିରେ ଚାପ ଖେଳନ୍ତି ମନ୍ଦିର ଟ୍ରଷ୍ଟର କାର୍ଯ୍ୟାଳୟ। ଆପଣମାନେ ଦେଖିଲେ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି ମୁଁ ଦିନେଶ ବାରିକ, ନମସ୍କାର।